ଚୀନ ବିରୋଧରେ ତାତିଲେ ମ୍ୟାମାରବାସୀ। ସାମରିକ ଶକ୍ତି ଜୁଙ୍କ୍ଟା ପଛରେ ଚୀନର ହାତ ଥିବାର ଅଭିଯୋଗ। ଚାଇନିଜ ପୁଞ୍ଜି ନିବେଶରେ ଚାଲିଥିବା ଫ୍ୟାକ୍ଟ୍ରିରେ ନିଆଁ ଲଗାଇଦେଲେ ବିଦ୍ରୋହୀ। ସେନା ପୁଲିସ ଗୁଳିରେ 38ରୁ ଅଧିକ ନିହତ। ଅନୁପ୍ରବେଶ ରୋକିବାକୁ ମିଜୋରାମ ସମେତ 4ଟି ରାଜ୍ୟରେ ହାଇ ଆଲର୍ଟ ଜାରି କଲା ଭାରତ। ଭାରତର ପଡ଼ୋଶୀ ଦେଶ ମ୍ୟାମାରରେ ଗଣତନ୍ତ୍ର ସପକ୍ଷବାଦୀ ଏବଂ ସାମରିକ ସରକାର ମଧ୍ୟରେ ଚାଲିଥିବା ହିଂସାତ୍ମକ ସଂଘର୍ଷ ଏବେ ଅତି ଉଗ୍ର ରୂପ ଧାରଣ କରିବା ଲାଗିଛି। ଦେଶରେ ଗଣତାନ୍ତ୍ରିକ ସରକାରକୁ ହଟାଇ ସେଠାକାର ସାମରିକ ଶକ୍ତି ଜୁଙ୍କ୍ଟା କ୍ଷମତା ଦଖଲ କରିଥିବାରୁ ବିଦ୍ରୋହୀମାନେ ଏହା ପଛରେ ସାମ୍ରାଜ୍ୟବାଦୀ ଚୀନର ହାତ ଥିବା ସନ୍ଦେହ କରି ସେଠାକାର କେତେକ ଫ୍ୟାକ୍ଟ୍ରିରେ ନିଆଁ ଲଗାଇ ଦେଇଥିବାର ଜଣାପଡ଼ିଛି। ସେହିସବୁ ଫ୍ୟାକ୍ଟ୍ରିଗୁଡ଼ିକରେ ପୁଞ୍ଜି ଖଟାଇଥିଲା ଚୀନ, ଫଳରେ ବିଦ୍ରୋହୀଙ୍କୁ ଦମନ କରିବାକୁ ଯାଇ ସେନା ପୁଲିସର କାର୍ଯ୍ୟାନୁଷ୍ଠାନରେ ନିହତ ହୋଇଛନ୍ତି 38 ଜଣ ନାଗରିକ। ଗଣତନ୍ତ୍ର ସପକ୍ଷବାଦୀଙ୍କ ଅଭିଯୋଗ ହେଉଛି ସାମରିକ ଶକ୍ତି ଜୁଙ୍କ୍ଟାର କ୍ଷମତା ଦଖଲ ପଛରେ ହାତ ରହିଛି ଚୀନର। ଚୀନର ସହଯୋଗ ପାଇଁ ଗଣତନ୍ତ୍ର ସପକ୍ଷବାଦୀ ନିରସ୍ତ୍ର ବିଦ୍ରୋହୀଙ୍କ ଉପରେ ଦମନ ଲୀଳା ଚଳାଇଛି ଜୁଙ୍କ୍ଟା। ଏଥିପାଇଁ ବିଭିନ୍ନ ସମୟରେ ୟାଙ୍ଗୁନ୍ଠାରେ ଥିବା ଚୀନ ଦୂତାବାସ ଆଗରେ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିଆସୁଛନ୍ତି ବିଦ୍ରୋହୀ। କିଛି ବିଦ୍ରୋହୀ ହିଂସାତ୍ମକ ଉପାୟ ଆପଣାଇ ଚାଇନିଜ ଫ୍ୟାକ୍ଟ୍ରିଗୁଡ଼ିକରେ ନିଆଁ ଲଗାଇ ଦେଇଥିବାରୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲା ଚୀନ। ସେଥିପାଇଁ ମ୍ୟାମାର ସେନା ପୁଲିସ ପ୍ରଦର୍ଶନକାରୀଙ୍କ ଉପରେ ଗୁଳିମାଡ଼ କରି ସେମାନଙ୍କୁ ହତ୍ୟା କରିବାକୁ ପଛାଉନାହିଁ। ଏହାଦ୍ୱାରା ସେଠାକାର ନାଗରିକମାନଙ୍କ ଭିତରେ ଚୀନ ବିରୋଧରେ ପ୍ରତିଶୋଧ ନେବାର ନିଆଁ ତେଜିବାରେ ଲାଗିଛି। ତେବେ ମ୍ୟାମାର ଭାରତର ପଡ଼ୋଶୀ ଦେଶ ହୋଇଥିବାରୁ ଏହି ପରିସ୍ଥିତିରେ ସେଠାରୁ ଅନୁପ୍ରବେଶ ଆଶଙ୍କା ବଢ଼ିବାରେ ଲାଗିଛି। ସେଠାରେ ପରିସ୍ଥିତି ଖରାପ ଥିବାରୁ ଭାରତକୁ ଲାଗିଥିବା ସୀମାରେ ଉଭୟ ବିଦ୍ରୋହୀ ଓ ସେନା ପୁଲିସ ଅନୁପ୍ରବେଶ କରିଥିବା ନଜରକୁ ଆସିଛି। ପ୍ରମାଣ ମିଳିବାରୁ ଭାରତର ଗୃହ ମନ୍ତ୍ରଣାଳୟ ତରଫରୁ ମିଜୋରାମ ସମେତ 4ଟି ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ଅନୁପ୍ରବେଶ ରୋକିବାକୁ ଦେଶରେ ଥିବା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।